ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁଚିତ୍ରା ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ପୁଣି ଗୋଟେ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସିଛି। I Hope ଆପଣମାନେ ଏଇ ଭିଡ଼ିଓକୁ ପସନ୍ଦ କରିବେ। ଆଜି ଯେଉଁ ଭିଡ଼ିଓଟି ମୁଁ ଆପଣଙ୍କ ପାଖକୁ ନେଇ ଆସିଛି, ସେ ଭିଡ଼ିଓଟିର ନାଁ ହେଲା ଏଜୁକେସନରେ କେମିତି ଆପଣମାନେ ଟପର ହୋଇପାରିବେ। ଜାଣିବା ପାଇଁ ନିଶ୍ଚୟ ଏ ଭିଡ଼ିଓଟିକୁ ଦେଖନ୍ତୁ। I no କି ଆପଣମାନେ ଷ୍ଟୁଡେଣ୍ଟ ନୁହନ୍ତି, କିନ୍ତୁ ମୋର ଏଇ ଭିଡ଼ିଓ କେବଳ ଷ୍ଟୁଡେଣ୍ଟମାନଙ୍କ ପାଇଁ ନୁହେଁ, ସମସ୍ତଙ୍କ ପାଇଁ। କାହିଁକି ନା ଆପଣ ଜାଣିନାହାନ୍ତି, ଆପଣ ଯେକୌଣସି କାମ କରୁଥାନ୍ତୁ କିମ୍ବା ପାଠ ପଢ଼ୁଥାନ୍ତୁ, ସେସବୁ ପାଇଁ ସଠିକ୍ ରୁଟିନ୍ ଆବଶ୍ୟକ ଆଉ ତାର ଗୋଟେ ପ୍ରପର ପ୍ଲାନିଂ ବା ମ୍ୟାନେଜମେଣ୍ଟ ଆବଶ୍ୟକ। ଫ୍ରେଣ୍ଡସ୍, ଆପଣ ଜାଣିଥିବେ କି ଏକ୍ଜାମର ସମୟ ଆସିଲେ ଆମକୁ ବହୁତ ପରିଶ୍ରମ କରିବାକୁ ପଡ଼ିଥାଏ ଆଉ ଧ୍ୟାନର ସହିତ ପଢ଼ିବାକୁ ପଡ଼ିଥାଏ। କିନ୍ତୁ ବର୍ଷ ସାରା ପରିଶ୍ରମ ପରେ ବି କିଛି ଫାଇଦା ହୁଏନି। କାହିଁକି ନା 100% ଷ୍ଟୁଡେଣ୍ଟମାନଙ୍କ ଭିତରୁ କେବଳ 10% ଷ୍ଟୁଡେଣ୍ଟ ଟପର ହୋଇଥାନ୍ତି, ବାକି 90% ଷ୍ଟୁଡେଣ୍ଟ ଫେଲ୍ ହୋଇଯାଇଥାନ୍ତି। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଗୋଟେ କୋଶ୍ଚିନ୍ସ ପଚାରୁଛି। ଯଦି ସ୍କୁଲର ସମସ୍ତ ଷ୍ଟୁଡେଣ୍ଟକୁ ପୁରା ବର୍ଷେ, ମାନେ 365 ଦିନ, 52 ସପ୍ତାହ, 12 ମାସ ସମୟ ଦିଆଗଲା, ତାହେଲେ କେବଳ 10% ଷ୍ଟୁଡେଣ୍ଟ କାହିଁକି ଟପର ହେଲେ ଆଉ ବାକି 90% ଷ୍ଟୁଡେଣ୍ଟ କାହିଁକି ଫେଲ୍ ହୋଇଗଲେ? ଜାଣିଛନ୍ତି ଏହାର କାରଣ କ'ଣ? ଏହାର କାରଣ ହେଉଛି proper preparation, proper planning and daily routine or time management। ଏହିସବୁ କାରଣ ଯୋଗୁଁ ହିଁ 100% ଷ୍ଟୁଡେଣ୍ଟମାନଙ୍କ ଭିତରୁ କେବଳ 10% ଷ୍ଟୁଡେଣ୍ଟ ଟପର ହୋଇଥାନ୍ତି ଏବଂ ବାକି 90% ଷ୍ଟୁଡେଣ୍ଟ ଫେଲ୍ ହୋଇଯାଇଥାନ୍ତି। ତ ଦୋସ୍ତ, ଆପଣ ଏଥିରୁ କ'ଣ ବୁଝିଲେ କି ଏହିସବୁ ରିଜନ୍ ପାଇଁ ହିଁ ଅଧିକାଂଶ ଷ୍ଟୁଡେଣ୍ଟ ଫେଲ୍ ହୋଇଯାଇଥାନ୍ତି? ତାହେଲେ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଏହିସବୁ ବିଷୟରେ ଗୋଟେ ଗୋଟେ ଉଦାହରଣ ଦେଇ ବୁଝାଇବି। Reason number 1, proper preparation। Friends, proper preparation କ'ଣ? ଆପଣ ବାଇ ଚଢ଼େଇର ବସା ଦେଖିଥିବେ। କହିଲେ, ବାଇ ଚଢ଼େଇ ବସା କାହିଁକି ଯେତେ ଝଡ଼ ତୋଫାନ ହେଲେ ମଧ୍ୟ ଭାଙ୍ଗି ନଥାଏ? କାରଣ ବାଇ ଚଢ଼େଇ ତାକୁ ପ୍ରପର ପ୍ରିପାରେସନ ସହିତ ତିଆରି କରିଥାଏ, ଯାହା ତାକୁ ଝଡ଼ ତୋଫାନ ସହ ସାମ୍ନା କରିବାକୁ ସାହାଯ୍ୟ କରିଥାଏ ଆଉ ବାଇ ଚଢ଼େଇର ବସାର କୌଣସି କ୍ଷତି ହୋଇନଥାଏ। ସେହିଭଳି ଆପଣ ଯଦି ଏକ୍ଜାମ ଦେବା ସମୟରେ ପ୍ରପର ପ୍ରିପେୟାର ହୋଇ ନ ଯିବେ, ତାହେଲେ ଆପଣ ଏକ୍ଜାମ ହଲରେ ଏଣ୍ଟ୍ରି କରୁ କରୁ ଆପଣଙ୍କ ଭିତରେ ନର୍ଭସନେସ୍ ଦେଖାଯିବ, ଯାହାଫଳରେ ଏକ୍ଜାମରେ ପଚରା ଯାଇଥିବା ସମସ୍ତ କୋଶ୍ଚିନ୍ର ଆନ୍ସର ଆପଣ ଦେଇପାରିବେନି, ଯେଉଁଥିପାଇଁ ଆପଣ ଟପର ନ ହୋଇ ଫେଲ୍ ହୋଇଯିବେ। Reason number 2, proper planning। ଦୋସ୍ତ, ଆପଣ ଇତିହାସରେ ପଢ଼ିଥିବେ କି ରାଜାମାନେ ଯୁଦ୍ଧ କରିବା ପୂର୍ବରୁ ପ୍ରଥମେ ପ୍ରପର ପ୍ଲାନିଂ କରିଥାନ୍ତି ବା ସଠିକ୍ ଯୋଜନା ବନେଇଥାନ୍ତି। ତାପରେ ସେମାନେ ଯୁଦ୍ଧ କରିଥାନ୍ତି ଆଉ ଜୟଲାଭ କରିଥାନ୍ତି। ଠିକ୍ ସେମିତି ହିଁ ଯଦି ଆପଣ ପ୍ରପର ପ୍ଲାନିଂ କରି ସମସ୍ତ ସବଜେକ୍ଟକୁ ପ୍ରସ୍ତୁତ କରିବେ, ତାହେଲେ ଆପଣ ନିଶ୍ଚୟ ଟପର ହୋଇପାରିବେ। Reason number 3, daily routine and time management। ଦୋସ୍ତ, ଆପଣ ଜାଣନ୍ତି ଡେଲି ରୁଟିନ୍ ଆଉ ଟାଇମ୍ ମ୍ୟାନେଜମେଣ୍ଟ ଆପଣଙ୍କ ଷ୍ଟଡି ପାଇଁ କେତେ ଆବଶ୍ୟକ? ଫର ଏକ୍ଜାମ୍ପଲ, ଯଦି ଆପଣ ଗୋଟିଏ ପ୍ରକାରର ଖାଦ୍ୟ ସବୁବେଳେ ଖାଇବେ, ତାହେଲେ କ'ଣ ହେବ ଜାଣନ୍ତି? ଆପଣଙ୍କ ଦେହ ଖରାପ ହୋଇଯିବ ଆଉ ଆପଣଙ୍କ ଶରୀରରେ ପୋଷଣର ଅଭାବ ଦେଖାଯିବ। କାରଣ ଆମ ସମସ୍ତଙ୍କ ଶରୀର ପାଇଁ ସବୁ ପ୍ରକାରର ପୋଷଣ ଆବଶ୍ୟକ। କେବଳ ଗୋଟିଏ ପ୍ରକାରର ଖାଦ୍ୟ ଖାଇବା ଦ୍ୱାରା ଆମ ଶରୀରରେ କ୍ଷତି ହୋଇଥାଏ। ଦୋସ୍ତ, ଆପଣ ଜାଣିସାରିଥିବେ କି ଆପଣ ସବୁ ସବଜେକ୍ଟ ଉପରେ ଧ୍ୟାନ ଦେବା ଉଚିତ। କାହିଁକି ନା ଯଦି ଆପଣ ଗୋଟିଏ ସବଜେକ୍ଟ ଉପରେ ଧ୍ୟାନ ଦେବେ, ତାହେଲେ ଆପଣ କେବଳ ସେହି ସବଜେକ୍ଟରେ ହିଁ ପାସ୍ ହୋଇଯିବେ, କିନ୍ତୁ ଅନ୍ୟ ସବଜେକ୍ଟରେ ଫେଲ୍ ହୋଇଯିବେ, ଯାହା ଆପଣଙ୍କ ଟପର ନ ହେବାର ବହୁତ ବଡ଼ କାରଣ ହୋଇପାରେ। ସେଇଭଳି ଷ୍ଟଡିର ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି ଟାଇମ୍ ମ୍ୟାନେଜମେଣ୍ଟ। ଯଦି ଆପଣ ଟାଇମ୍ ମ୍ୟାନେଜମେଣ୍ଟ ନ କରିବେ, ତାହେଲେ କେବେ ବି ଆପଣ ସମସ୍ତ ସବଜେକ୍ଟରେ ସମୟ ଦେଇପାରିବେନି। ସେଥିପାଇଁ ସର୍ବପ୍ରଥମେ ଆପଣ ସମସ୍ତ ସବଜେକ୍ଟକୁ ଡିଭାଇଡ୍ କରି ରୁଟିନ୍ ତିଆରି କରନ୍ତୁ ଆଉ ସବୁ ସବଜେକ୍ଟକୁ ସମାନ ଟାଇମ୍ ଅନୁସାରେ ଡିଭାଇଡ୍ କରନ୍ତୁ। ତାହେଲେ ଯାଇ ଆପଣ ସମସ୍ତ ସବଜେକ୍ଟରେ ଟପର ହୋଇପାରିବେ। ଆଉ ହଁ ଫ୍ରେଣ୍ଡସ୍, ଏସବୁ ସହିତ କଠିନ ପରିଶ୍ରମ ଆଉ ଆପଣଙ୍କର ଇଚ୍ଛା ଶକ୍ତି ନିହାତି ଆବଶ୍ୟକ। କାହିଁକି ନା ଏସବୁ ବିନା ଆପଣ କେବେ ବି ଏକ୍ଜାମରେ ଟପର ହୋଇପାରିବେନି। ସେମିତି ହିଁ ଯେକୌଣସି କାର୍ଯ୍ୟ ଆପଣ କରନ୍ତୁ, ତା ପାଇଁ କଠିନ ପରିଶ୍ରମ ନିହାତି ଆବଶ୍ୟକ ଆଉ ଏ ପଏଣ୍ଟ ଗୁଡ଼ିକ ନିହାତି ଆବଶ୍ୟକ। ତାହେଲେ ଯାଇ ଆପଣ ଜୀବନରେ ସକ୍ସେସ୍ ହୋଇପାରିବେ। ସର୍ବଶେଷରେ ମୁଁ ଗୋଟେ କଥା କହିବାକୁ ଚାହିଁବି କି ଷ୍ଟଡି ଆପଣଙ୍କ ଲାଇଫ ପାଇଁ ନିହାତି ଆବଶ୍ୟକ। କାରଣ ପାଠ ଗୋଟେ ଏମିତି ଦୀପ, ଯାହା ଜୀବନରେ ସମସ୍ତ ଅନ୍ଧକାରକୁ ଦୂରାଇ ଆଲୋକ ପ୍ରଦାନ କରିଥାଏ। ସୋ ଫ୍ରେଣ୍ଡସ୍, ଯଦି ମୋର ଏଇ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ନିଶ୍ଚୟ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ମୋର ଏଇ ୱିନିଂ ସୁଚିତ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ଅପଲୋଡ଼ କରି ପଠାଇ ପାରିବି।